ଦିନେ ବିଜେପି କହୁଥିଲା ଡବଲ ଇଞ୍ଜିନ୍ ଡବଲ ବିକାଶ କରିବ ଓଡ଼ିଶାରେ। କିନ୍ତୁ ଏବେ ଓଡ଼ିଶା ବିକାଶ କଥା ଛାଡ଼, ଏବେ ତାଙ୍କର ବିକାଶ କରିଛନ୍ତି। ମାନେ ଏବେ 3 ଗୁଣ ଦରମା ବଢ଼େଇ ତାଙ୍କର 3,45,000 କରିଦେଇଛନ୍ତି, ଯାହାକି ଆଗରୁ ଥିଲା 1,15,000 ଟଙ୍କା। ତ ଭାବନ୍ତୁ, ଏମାନେ ଯେଉଁ କହୁଥିଲେ ଓଡ଼ିଶାକୁ ଆମେ ବିକାଶ କରିବୁ, କ'ଣ ବିକାଶ ଏମିତି ହୁଏ କି ଯେ ଆମେ ଲୋକଙ୍କୁ କହିବୁ ଯେ ଆମେ ଆପଣଙ୍କୁ 60 ବର୍ଷ ହେଇଗଲା, ଆମେ ଆପଣଙ୍କୁ 3000 ଟଙ୍କା ଭତ୍ତା ଦେବୁ, ତାକୁ ଦେଇପାରିବୁ ନାହିଁ। ଆମେ କହିବୁ ପ୍ରତି ମହିଳାଙ୍କୁ ଆମେ ପ୍ରତି ମାସ 1000 ଟଙ୍କା ଦେବୁ, ତାକୁ ଦେଇପାରିବୁ ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଷ୍ଟ୍ରାଇକ୍ କରିବେ ତାଙ୍କ ଦରମା ବୃଦ୍ଧି କରିବା ପାଇଁ, କିନ୍ତୁ ତାଙ୍କ ଦରମା ବୃଦ୍ଧି କରିବୁନି, କିନ୍ତୁ ଆମର ଏଇଠି ଦରମା ବୃଦ୍ଧି କରିଦେବୁ। କ'ଣ ବିକାଶ ଏମିତି ହୁଏ କି? ଆମେ ଏମିତି ବିକାଶ କାହିଁ 24 ବର୍ଷ ହେଲା ଆମେ ଦେଖିନଥିଲେ ନବୀନ ପଟ୍ଟନାୟକ ସରକାର ଯେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଯାଇକି ଦରମା ପାଇଁ ଷ୍ଟ୍ରାଇକ୍ କରୁଛନ୍ତି ସରକାରଙ୍କ ପାଖରେ, କିନ୍ତୁ ସରକାର ସେଠି ତାଙ୍କ କଥା ନ ବୁଝି ଏଠି ନିଜ କଥା ବୁଝି ନିଜ ଦରମାକୁ ଏଠି ବୃଦ୍ଧି କରିଦେଇକି ବିଧାନସଭାକୁ ସ୍ଥଗିତ କରିଦେଉଛନ୍ତି 18 କାର୍ଯ୍ୟକାଳ ଆଗରୁ। ତ ଏଇଟା ବିଚିତ୍ର ସରକାର ଆଉ ଏଇଠି ବିଚିତ୍ର ଆମର ମୁଖ୍ୟମନ୍ତ୍ରୀ। ତ ଭାବନ୍ତୁ, ଏମାନେ କେଉଁ ସ୍ତରର ଲୋକ, ଏମାନେ କେମିତି ବିକାଶ କରିବେ? ଆଙ୍କ ଡବଲ ଇଞ୍ଜିନ୍ ଖାଲି ଫୁଟାଣିଆ ଡବଲ ଇଞ୍ଜିନ୍, କିନ୍ତୁ କାମରେ ହିଁ ନୁହେଁ।